ଆସିଛି ସୁଯୋଗ। ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ। ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 48 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏପରି କହନ୍ତି, ଯିଏ ମୋତେ ଅଗ୍ରାହ୍ୟ କରେ ଓ ମୋର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣା କ୍ରୁଶୀୟ ମୃତ୍ୟୁ ବିଷୟ ଶିକ୍ଷା ଦେବା ବେଳେ ଆପଣାକୁ ଜଗତର ଜ୍ୟୋତି ବୋଲି କହନ୍ତି। ଜ୍ୟୋତି ଯାହାକି ଏକ ପାପୀର ଅନ୍ଧକାରମୟ ଜୀବନରେ ଆଶା, ଆଶ୍ରୟ ଓ ଆଶ୍ୱାସନା ରୂପେ ଆସିଅଛି। ମନୁଷ୍ୟର ବିଚାର କରିବା ନିମନ୍ତେ ସେ ଜଗତକୁ ଆସିନାହାନ୍ତି, ବରଂ ସେମାନଙ୍କ ପାଇଁ ପରିତ୍ରାଣ ତ୍ରାଣକର୍ତ୍ତା ହୋଇ ସେ ଆସିଲେ। ଯେ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ ଓ ସେ ନିଜ ଜୀବନର ତାହାଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ବର୍ତ୍ତମାନ ସେ ପୁନର୍ବାର ଆଗମନ କରିବେ, ଯେତେବେଳେ ସେ ବିଚାର କରିବେ। ସେ ଯେତେବେଳେ ବିଚାର ସିଂହାସନରେ ବିରାଜମାନ ହେବେ, ସେତେବେଳେ ଯେଉଁ ସୁସମାଚାରର ବାକ୍ୟ ମନୁଷ୍ୟ ଅଗ୍ରାହ୍ୟ କରିଥିଲା, ତାହା ତାହାର ବିରୁଦ୍ଧରେ ସାକ୍ଷ୍ୟ ଦେବ ଆଉ ତାହାର ବିଚାର କରିବ। ଏପରି ମନୁଷ୍ୟର ଦଣ୍ଡ ନରକ ଅଟେ। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ବିଚାର ସିଂହାସନରେ ବସିବେ, ଆପଣ ତାହାଙ୍କ ସମ୍ମୁଖରେ କିପରି ଭାବେ ଠିଆ ହେବେ? ଦୋଷୀ ରୂପେ ନା ନିର୍ଦ୍ଦୋଷ ହୋଇ?